ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ନେଇଛି, ଦେଖନ୍ତୁ, ଏଠି ମସୁର ଡାଲି ନେଇଛି, ଏଠି ନେଇଛି ରସୁଣ, କଟା ରସୁଣ, କଟା ପିଆଜ, ଏଠି ନେଇଛି ସଜନା ଶାଗ। ଏ ବର୍ତ୍ତମାନ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା। ଟାଇମ୍ ପୁରା ସର୍ଟ ମୋ ପାଖରେ। ବର୍ତ୍ତମାନ ଗ୍ୟାସ୍ଟା ମୁଁ ଅନ୍ କରିଦେଲି। ମୁଁ ଭାଜିବି ଆଜି ଶାଗ, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ସଜନା ଶାଗରେ ମୁଁ ବହୁତ ପ୍ରକାର ଆଇଟମ୍ ବନେଇକି ଆପଣମାନଙ୍କୁ ସେୟାର କଲେ, ଆପଣମାନେ ଖାଉଥିବେ, ନିଶ୍ଚିନ୍ତ ଜାଣିଥିବେ କେତେ ବଢ଼ିଆ ଟେଷ୍ଟ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଶାଗ ଭାଜିବି ମସୁର ଡାଲି ଦେଇକି। ନିହାତି ଆପଣମାନେ ଘରେ ସମସ୍ତେ ଥରେ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ସଜନା ଶାଗର ଏଇ ଆଇଟମ୍ଟା। ଚାଲନ୍ତୁ, ବର୍ତ୍ତମାନ ଶାଗ ଭାଜିବା। କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଲାଣି, ତେଲ ପକାଇବା। ଚାଲନ୍ତୁ, ତେଲ ପକାଇଦେବା। ତେଲ ଆପଣମାନେ ଯଦି ଚାହିଁବେ ବେଶୀ ଦେଇପାରିବେ, କମ୍ ବି ଦେଇପାରିବେ। ଶାଗରେ ସେମିତି କିଛି ମାନେ ନାହିଁ, ତେଲ ବେଶୀ ଲାଗେନି ଶାଗରେ। ବର୍ତ୍ତମାନ କ'ଣ କରିବା ନା ଲଙ୍କାଟା ଛିଡ଼େଇଲେ ମୋ ହାତଟା ରାଗ ହେଇଯାଉଛି, ମୁଁ ସେଥିପାଇଁ ଛିଡ଼ଉନି। 2ଟା ଲଙ୍କା ପକାଇ ଦେଇଛି। ବାସ୍, ଅଳ୍ପ ସମୟରେ ଶାଗ ଭଜା ରେଡ଼ି ହେଇଯିବ। ଆପଣମାନେ ସମସ୍ତେ ଘରେ ଟ୍ରାଏ କରନ୍ତୁ। ସଜନା ଶାଗଟା କେତେ ଦେହ ପାଇଁ ଭଲ, ସମସ୍ତେ ଜାଣିଛେ ଆମେ। ସଜନା ଶାଗଟା ଖାଇବା ସମସ୍ତେ। ବର୍ତ୍ତମାନ କ'ଣ କରିବା ନା ଆମର ଏଠି ଜିରା ସୋରିଷ ମିଶା ପକାଇଦେବା ବର୍ତ୍ତମାନ ଫୁଟିବା ପାଇଁ। ଜିରା ସୋରିଷ ମୋର ଫୁଟିଗଲାଣି। ଏଠି ନେଇକି ଯେଉଁ କଟା ପିଆଜ, କଟା ରସୁଣ ଦେଇଦେବା। ମସୁର ଡାଲିଟାକୁ ପାଣି ପୁରେଇଦେବା, ତାକୁ ଭଲସେ ଧୋଇ ନେବା। ମୋର ଡାଲିଟା ମୁଁ 20 ଗ୍ରାମ ଖଣ୍ଡେ ହେବ ନେଇଛି ଡାଲି। ଶାଗକୁ ଦେଖି ଆପଣମାନେ ଡାଲି ନେବେ। ଶାଗର ତ ସେମିତି କିଛି ମାପ ନାହିଁ, ଆପଣ ଯେତେ ତୋଳିକି ଭାଜିକି ଖାଇପାରିବେ। ଟିକେ ଖାଲି ହାଲକା ଜରେଇ ନେବା, ନ ଜରିଲେ ଟିକେ ଭଲ ଲାଗିବନି। ଏବେ ଦେଇଦେବା ମସୁର ଡାଲି। ମସୁର ଡାଲି ଦେଇଦେବା। ଆପଣମାନେ ନିହାତି ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମସୁର ଡାଲି ଦେଇଦେଇଛି। ବର୍ତ୍ତମାନ ତାକୁ ଟିକେ ହାଲକା ପାଣି ଦେବା। ମସୁର ଡାଲି ଖାଲି ଯେମିତି ମାନେ ନ ଫୁଟିବ, ଖାଲି ଟିକେ ହାଲକା ସିଝିବ, ଆଉ ଟିକେ ଲାଗିବ, ବାସ୍ ଏତିକି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଆମର ହଳଦୀ ଗୁଣ୍ଡ, ଅଳ୍ପ ଟିକେ ବାସ୍। ଶାଗରେ ହଳଦୀ ଗୁଣ୍ଡ ପ୍ରାୟ ଦିଅନ୍ତିନି, ମୁଁ କିନ୍ତୁ ଦିଏ। ଡାଲିଟା ପଡ଼ିଲା, ନିହାତି ଟିକେ ଦେବା। ତାପରେ କ'ଣ କରିବା ନା ଟିକେ ହାଲକା ଆମେ ଦେବା ଲଙ୍କା ଗୁଣ୍ଡ, ଟିକେ ଅଳ୍ପ ହାଲକା ଟିକେ ଦେବା ଲଙ୍କା ଗୁଣ୍ଡ। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିବା। ଗୋଟେ ମିନିଟ୍ ବି ନୁହଁ, ଆଉ ଅଳ୍ପ ସମୟ ଛାଡ଼ିବା। ସେଇଥିରେ ଶାଗ ଧୋଇକିରି କାଟି ନେବା। ଦେଖନ୍ତୁ, ଶାଗଟା ମୁଁ ଧୋଇକିରି କାଟି ଆଣିଛି। ଯେତେବେଳେ ବି ସଜନା ଶାଗ ଆପଣମାନେ ଭାଜିବେ, ସାଙ୍ଗେ ସାଙ୍ଗେ ଧୋଇବେ ତ କାଟିବେ। ରଖିଲେ ଶାଗଟା ରାହିଆ ହେଇଯିବ, ଭଲ ଲାଗିବନି, ଟିକେ ତା ବାସ୍ନାଟା ଅଲଗା ଅଲଗା ଆସିବ, ଭଲ ଲାଗିବନି। ଯେଉଁଟା ବାସ୍ନା ଭଲ ଲାଗିବ, ସେଇଟା ପାଟିକି ଭଲ ଲାଗିବ ନିଶ୍ଚିନ୍ତ। ବାସ୍ନା ଟିକେ ଯଦି ଖରାପ ଆସେ, ଖାଇବାକୁ ଭଲ ଲାଗିବନି। ବର୍ତ୍ତମାନ ଶାଗଟା ମୁଁ ପକାଇ ଦେଇଛି। ଚାରିପଟକୁ ଏମିତି ଖେଳେଇ ନେବା ଟିକେ, ସେ ବାମ୍ଫରେ ଟିକେ ସିଝିଯିବ ଯେମିତି। ବର୍ତ୍ତମାନ ଶାଗଟାକୁ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ମସୁର ଡାଲି ବି ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଦେଖିଲେ ତ ଲୋଭ ହେବ ଖାଇବା ପାଇଁ ନିଶ୍ଚିନ୍ତ। ଆଉ 5 ମିନିଟରେ ଗୋଟେ ଆଇଟମ୍ ରେଡ଼ି ହେଇଯାଉଛି। ଟିକେ ଖାଲି ପାଣିଟା ଶୁଖିବାକୁ ଦେବା। ଟିକେ ପାଣିଟା ଶୁଖିଗଲେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୋର ଶାଗଟା ହେଇଗଲାଣି, ଦେଖନ୍ତୁ। ଶାଗଟା କେବେ ବେଶୀ ସିଝେଇବେନି। ସିଝେଇଲେ ଫକା ହେଇଯିବ, ତା'ର କିଛି ଟେଷ୍ଟ ରହିବନି। ମୋର ଶାଗ ପୁରା ରେଡ଼ି ହେଇଗଲା, ପାଣିଟା ଶୁଖିଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗଟା। ରହିଲି, ନମସ୍କାର, ଜୟ ଜଗନ୍ନାଥ।